ହେ ଏଭ୍ରିୱାନ୍, ଇଟ୍ସ ୟୁ ପୋଲ୍, ୱେଲକମ୍ ବ୍ୟାକ୍ ଟୁ ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଇ ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ। ସୋ ଏବେ ବାହାରିଲି ଗୋଟେ ଷ୍ଟ୍ରିଂ ସେରିମୋନି ଚଟ୍ କଥା ପିଙ୍କ ଟ୍ରେଡର, ଚାଲନ୍ତୁ। ଶକ୍ତି କଣ୍ଟିନେଣ୍ଟାଲ ସ୍ୱଭାବ ଦେଖିପାରିବା। ଏବେ ଲଞ୍ଚ ସରିଗଲା, ଅରିଂ ସେରିମୋନି ସରିଲା, ଏବେ ଆସୁଛି ଆଉଟଡୋର ଫଟୋ ସୁଟ୍ ପାଇଁ। ସୋ ଫଟୋ ସୁଟ୍ କଣ୍ଟିନ୍ୟୁ ଚାଲିଛି। ଆଜ୍ଞା ଫଟୋ ସୁଟ୍ ଏବେ କଣ୍ଟିନ୍ୟୁ ଚାଲିଛି, ଏବେ ଭିତରେ ଅରିଂ ସେରିମୋନି ଆଉ କେକ୍ କଟିଂ ସରିଲା, ଖାଇସାରିଲୁ, ଚାଲିଛି।
एपिसोड कंटिन्यू चलेगी। रेडी सब सेटअप पैकिंग सो घर को तो वीडियो भल लगे तो प्लीज लाइक कमेंट शेयर और सब्सक्राइब करना तुम्हारे भूल जाए। स्टूडियो को जी तो वीडियो भल लगे तो प्लीज लाइक कमेंट शेयर सब्सक्राइब कर। Fuck her in the best, yeah.